ଟ୍ୱିନ୍ ସିଟିରେ ଚିନ୍ତା ବଢ଼ାଇଲାଣି ଡେଙ୍ଗୁ। ସହରରେ କରୋନା କମି ନଥିବା ବେଳେ ଡେଙ୍ଗୁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବର୍ଷା ଦିନ ଚାଲିଥିବା ବେଳେ ଡେଙ୍ଗୁ ସଂକ୍ରମଣ ବଢ଼ିବାରେ ଲାଗିଛି। ଭୁବନେଶ୍ୱର ପରେ କଟକରେ ମଧ୍ୟ ଡେଙ୍ଗୁ ରୋଗୀ ଚିହ୍ନଟ ପରେ ସହରର ବିଭିନ୍ନ ୱାର୍ଡରେଡ୍କୁ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତେବେ ଉଭୟ କଟକ ଓ ଭୁବନେଶ୍ୱର ମହାନଗର ନିଗମରେ ଏ ବ୍ୟବସ୍ଥା ହୋଇଛି। କବିତା ସ୍ୱାଇଁ ଆମ ରିପୋର୍ଟର ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କବିତା, ଯଦି ଆପଣ ଦେଖିବେ କେଉଁଠି ନା କେଉଁଠି କରୋନା ମହାମାରୀ ସମୟରେ ବର୍ତ୍ତମାନ ସମୟରେ ଡେଙ୍ଗୁ ଚିନ୍ତା ବଢ଼ାଇଲାଣି। ପ୍ରଥମେ ବିଶେଷ କରି ଭୁବନେଶ୍ୱରରେ ଅଧିକ ମାତ୍ରାରେ ଚିହ୍ନଟ ହେଉଥିଲେ, ଏବେ କଟକରେ ମଧ୍ୟ ଚିହ୍ନଟ ହେଲେଣି, ତେଣୁ କେଉଁଠି ନା କେଉଁଠି ଏ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ବିଏମ୍ସି କେତେ ସଜାଗ? ଯେଉଁ କଥା କୁହାଯାଉଛି ଯେ ରାଜଧାନୀରେ ଏମିତି ଅନେକ ଜାଗା ରହିଛି ଯେଉଁଥିପାଇଁ ମଶାଙ୍କ ବଂଶ ବୃଦ୍ଧି ହେଉଛି, ଏପରେ ବର୍ଷା ଦିନ ମଧ୍ୟ। ନିହାତି ଭାବରେ ନିବେଦିତା, ଗୋଟେ କଥା ହେଉଛି କରୋନା କାଳରେ ଡରାଉଛି ଡେଙ୍ଗୁ ବା ଚିନ୍ତା ବଢ଼ାଇଲାଣି ଡେଙ୍ଗୁ ବୋଲି ରାଜଧାନୀରେ କହିପାରିବା। କାହିଁକି ନା ପୂର୍ବରୁ 482 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଗତକାଲି 23 ଜଣ ରାଜଧାନୀ ଭୁବନେଶ୍ୱରରୁ 23 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାକି 505ରେ ପହଞ୍ଚିଛି ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଏହା ସହ ଯଦି କହିବା କି ବିଶେଷ କରି ଯେଉଁ ରହିଛି ବସ୍ତି ଅଞ୍ଚଳ ବା ତଳିଆ ସାହି ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ହିଁ ମଶାଙ୍କ ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଡେଙ୍ଗୁ ରୋଗୀ ବିଶେଷ ଭାବରେ ସେଇଠାରୁ ହିଁ ବାହାରୁଛନ୍ତି। ତା ସହିତ ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାରରେ ବିଶେଷ କରି ଡେଙ୍ଗୁର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ଡେଙ୍ଗୁ ରୋଗୀ ବିଶେଷ ସେଇଠି ହିଁ ଚିହ୍ନଟ ହେଉଛନ୍ତି, ଯାହାକି ବର୍ତ୍ତମାନ ବିଏମ୍ସିର ଚିନ୍ତା ବଢ଼ାଇଛି। ଯେତେବେଳେ ବର୍ଷା ଦିନ ଆସିଲା, ସେତେବେଳେ ବର୍ଷା ଦିନ ପୂର୍ବରୁ ହିଁ ବିଭିନ୍ନ ବ୍ୟବସ୍ଥା କରିବାର ଥିଲା, ଡେଙ୍ଗୁ ପାଇଁ ପ୍ରତିକାର କରିବାର ଆବଶ୍ୟକତା ରହିଥିଲା। ଯେମିତିକି ମଶା ଧୂଆଁ ଛାଡ଼ିବା ବା ମଶା ତେଲ ପକାଇବା, ଡ୍ରେନ୍ କେମିତି ରହିଛି ତାର ରକ୍ଷଣାବେକ୍ଷଣ କରିବା ବା ପରିମଳ ବ୍ୟବସ୍ଥା କେମିତି ଅଛି ତା ଉପରେ ତଦାରଖ କରିବାର ଆବଶ୍ୟକତା ରହିଥିଲା। କିନ୍ତୁ ବିଏମ୍ସି ତାର ଭୁଲ ମଧ୍ୟ ମାନିଛି କି ତାହା ହୋଇନାହିଁ, ଯେତିକି ଯେଉଁ ସମୟରେ କରାଯିବା କଥା ବର୍ଷା ଦିନ ଆରମ୍ଭରୁ ହିଁ କରିବା କଥା, କିନ୍ତୁ ସେସବୁ ହୋଇନାହିଁ, ଯେଉଁଥିପାଇଁ କି ଗୋଟିଏ ପରେ ଗୋଟିଏ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ଯାହା ବର୍ତ୍ତମାନ ଚିନ୍ତା ବଢ଼ାଇଛି ରାଜଧାନୀବାସୀଙ୍କର। ଏହା ସହ ଯଦି କହିବା, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଥିଲେ, ସେତେବେଳେ ବିଏମ୍ସି ପକ୍ଷରୁ ତଥ୍ୟ ନଥିଲା, କାହିଁକିନା 3ଟି ହସ୍ପିଟାଲରେ ଟେଷ୍ଟ କଲେ ତାହା ସରକାରଙ୍କ ପାଖକୁ ଯାଉଥିଲା ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଯେତେବେଳେ ଗୋଟେ ରୋଗୀକୁ ଯଦି ଜ୍ୱର ହେଉଛି, ସେ ଜାଣିପାରୁନଥିଲା ତାକୁ କରୋନାରେ ଜ୍ୱର ହୋଇଛି ନା ଡେଙ୍ଗୁରେ ଜ୍ୱର ହେଉଛି, ସେଥିପାଇଁ ସେ ପ୍ରଥମେ ହସ୍ପିଟାଲ ଗଲାପରେ କୋଭିଡ୍ ଟେଷ୍ଟ କରୁଥିଲା, କୋଭିଡ୍ ଟେଷ୍ଟର ରିପୋର୍ଟ ନେଗେଟିଭ୍ ଆସୁଥିଲା, କିନ୍ତୁ ଡେଙ୍ଗୁ ଟେଷ୍ଟ କଲାପରେ ରିପୋର୍ଟ ଆସୁଥିଲା ପଜିଟିଭ୍, ଯେଉଁଥିପାଇଁ କି ଗୋଟିଏ ପରେ ଗୋଟିଏ ରୋଗୀ ଚିହ୍ନଟ ହେଲେ। ଏବେ ବର୍ତ୍ତମାନ ଯେହେତୁ RMHC, ଏମ୍ସ ଆଉ କ୍ୟାପିଟାଲ ହସ୍ପିଟାଲରେ ଟେଷ୍ଟ କଲେ ହିଁ ରିପୋର୍ଟ ଯାଉଛି ଗଭର୍ଣ୍ଣମେଣ୍ଟ ପାଖକୁ, କିନ୍ତୁ ସଠିକ୍ ତଥ୍ୟ ବର୍ତ୍ତମାନ ବିଏମ୍ସି କି ସରକାରଙ୍କ ପାଖରେ ନାହିଁ, କେତେ ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି କି ସେହି ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଉ ନାହିଁ। କେବଳ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ବସ୍ତି ଅଞ୍ଚଳମାନଙ୍କୁ ବିଏମ୍ସିର କର୍ତ୍ତୃପକ୍ଷ ଯାଉଛନ୍ତି, ସଚେତନ କରୁଛନ୍ତି ଲୋକମାନଙ୍କୁ, ବିଭିନ୍ନ ସ୍କୁଲକୁ ମଧ୍ୟ କାଲି ନର୍ଥ ZSC ମଧ୍ୟ ଯାଇଥିଲେ, ବିଭିନ୍ନ ଜାଗାକୁ ଯାଉଛନ୍ତି, ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଏବେ କାହିଁକି? ପୂର୍ବରୁ ତ ହୋଇପାରିଥାନ୍ତା, ବର୍ଷା ଦିନ ଆରମ୍ଭରୁ ବି ତ ଏହିସବୁ କାମ ହୋଇପାରିଥାନ୍ତା। ଯେତେବେଳେ ଏହିସବୁ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେ, ସେତେବେଳେ ହିଁ ଚିନ୍ତା ବସିଲା ବିଏମ୍ସିର, ଆଉ ସେତେବେଳେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି, କିନ୍ତୁ ଆବଶ୍ୟକତା ରହିଛି ଯେଉଁ ଅଞ୍ଚଳରୁ ବିଶେଷ ଭାବରେ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି, ସେଇଠି ଟେଷ୍ଟିଂ ଆହୁରି ମାତ୍ରାରେ ବଢ଼ାଇବା ଦରକାର। କାହିଁକିନା ନୀଳାଦ୍ରି ବିହାର, ଶୈଳଶ୍ରୀ ବିହାର ଅଧିବାସୀମାନେ ଯାହା କହୁଛନ୍ତି କି ସେଇଠି ଟେଷ୍ଟିଂର ଅଭାବ ରହିଛି, ଯଦି ଟେଷ୍ଟ ଆହୁରି ମାତ୍ରାରେ କରାଯାଆନ୍ତା ତାହେଲେ ଡେଙ୍ଗୁ ରୋଗୀ ଚିହ୍ନଟ ହୁଅନ୍ତା।